ଏହେଉଛି ସେହି ପଞ୍ଚାୟତ ଯେଉଁଠି ଆଚରଣ ବିଧି ଉଲ୍ଲଂଘନ କରାଯାଇଛି, ଯେଉଁଠି ଦଳୀୟ ବ୍ୟାନର ଲାଗିଛି, ଅବାଧରେ ଚାରିଚକିଆ ଗାଡ଼ି ଯିବାସିବା ହେଉଛି, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭିତରେ ମଦ ବୋତଲ ଗଡ଼ୁଛି, ପଞ୍ଚାୟତ ଅଫିସ ଭିତରେ ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନର ବିତରଣ କରାଯାଉଛି। ଏଠି ଖୋଦ ସରପଞ୍ଚ ପ୍ରାର୍ଥୀ ଜୟନ୍ତ ବିଶ୍ୱାଳ ନାବାଳକ ନବମ ଶ୍ରେଣୀ ଛାତ୍ରକୁ ପୋଷ୍ଟର ବ୍ୟାନର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ସରପଞ୍ଚ ଆମ ଗାଁର ଆଜି ଯାଇଥିଲି 10 ଏଗାରଟା ବେଳେ, କହିଲେ ଯାହା ମାରିବ ମୁଁ ତ ପଇସା 1000 ଦେଇଥିଲେ, ମୁଁ 100 ପାଇଛି। 5 ହେଲାଣି ପୋଷ୍ଟର ବ୍ୟାନର ମାରିଛି, ମୁଁ 100 ପାଇଛି, ଆଉ ଅଧିକା ପାଇନି। ଏବେର ସରପଞ୍ଚ ଯିଏ ଅଛନ୍ତି ରାଜଶ୍ରୀ ବିଶ୍ୱାଳ, ତାଙ୍କର ସ୍ୱାମୀ ଯିଏ ଏବେକାର ପ୍ରତିନିଧିତ୍ୱ କରୁଛନ୍ତି ସରପଞ୍ଚରେ, ସିଏ ସେଠାରେ ଯାଇକିରି କିଛି SSG ଗ୍ରୁପକୁ, କିଛି ସମାଜର ଅସାମାଜିକ ଯୁବକଙ୍କୁ ନେଇକି ମଦ୍ୟପାନ ଆଉ ଫିଷ୍ଟ ଏସବୁର କରିକି ଆମର ନିର୍ବାଚନୀର ଫାଇଦା ଉଠାଉଛନ୍ତି, ଯାହାକୁ ଆମର ଗ୍ରାମବାସୀମାନେ ବିରୋଧ କରୁଛୁ। ଏହି ପଞ୍ଚାୟତରେ ରାଜଶ୍ରୀ ବିଶ୍ୱାଳ ସରପଞ୍ଚ ଭାବେ କାମ କରୁଥିଲେ, ଏବେ ରାଜଶ୍ରୀଙ୍କ ସ୍ୱାମୀ ସରପଞ୍ଚ ପ୍ରାର୍ଥୀ ଭାବେ ଜୟନ୍ତ ବିଶ୍ୱାଳ ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କ ପାଖରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଚାବି ଥିବାରୁ ବର୍ତ୍ତମାନର ପ୍ରାର୍ଥୀ ଜୟନ୍ତ ବିଶ୍ୱାଳ ଏହାର ସୁଯୋଗ ନେଇ ପଞ୍ଚାୟତ ଅଫିସକୁ ନିଜର ନିର୍ବାଚନ କାର୍ଯ୍ୟାଳୟ କରିଥିଲେ। ଏଠାରେ ମଦ ମାଂସର ଆସର ଜମୁଥିଲା, ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବା ସହ ବିଡ଼ିଓ ମହାଙ୍ଗା ଓ ନିର୍ବାଚନ କମିଶନକୁ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଏନେଇ ଆମେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ପୋଷ୍ଟର ମାରିଥିଲୁ, ପଇସା ନେବାକୁ ଯାଇଥିଲୁ, କେଉଁଠୁ ପୋଷ୍ଟର ନେଇଥିଲୁ? ପଞ୍ଚାୟତରୁ, ସରପଞ୍ଚ କତିରୁ, ଆଜି ନେଇଥିଲୁ। କେତେ ପୋଷ୍ଟର ନେଇଥିଲୁ? ହଁ, ପୋଷ୍ଟର ବ୍ୟାନର ନେଇଥିଲୁ 6। ପପୁ ଦେଇଥିଲା ସରପଞ୍ଚ। କେଉଁ ଚିହ୍ନ? ଚିହ୍ନ କ'ଣ ଥିଲା? ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନ କ'ଣ କହିଲା? ସେ ତୁମକୁ ସେ ଦେଇଥିଲା 1000 ଆଉ 1500 ଦେବ। ଏଠି ଆମ ପଞ୍ଚାୟତ ଅଫିସରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ମଦ୍ୟପାନ ରାତିରେ କରାଯାଉଛି, ଭୋଜି ଭାତ କରାଯାଉଛି, ନିଜର ପ୍ରାଇଭେଟ ପ୍ରପର୍ଟି ଭଳିଆ ଗାଡ଼ି ରଖାଯାଉଛି, ଗାଡ଼ି ପାର୍କିଂ କରାଯାଉଛି, ଏଇଭଳିଆ ମାନେ ଆଚରଣ ବିଧି ଲାଗିଲା ପରେ ଏସବୁ କାର୍ଯ୍ୟକୁ ମାନେ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ବିଡ଼ିଓଙ୍କୁ ଲିଖିତ ଆକାରରେ ମଧ୍ୟ ଜଣାଇଛୁ, ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଶା କରୁଛୁ। ମାହାଙ୍ଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।